ଯେତେବେଳେ ଆମେ ମାତ୍ର ନେତା ମନ୍ତ୍ରୀଙ୍କୁ ଭୋଟ ଦେଇକି ଚୟନ କରିଥାଉ ଯେ ଇଏ ଆମ ପାଇଁ ଛିଡ଼ା ହେବେ, ଆମ ପାଇଁ ମାତ୍ର କାମ କରିବେ, ଆମ ପାଇଁକି ଲଢ଼ିବେ, ସେତେବେଳେ ସେ ଭାରି ଖୁସିରେ ମାତ୍ର ଗୋଡ଼ ହାତ କଳେ ବଳେ କୌଶଳେ ପଡ଼ି ମାତ୍ର ଟିପ ଚିହ୍ନରେ ଭୋଟ ନେଇଯିବାଟା ଥୟ। କିନ୍ତୁ ସେ ଲୋକ ଯେତେବେଳେ ଭୋଟ ପାଇଯିବେ ତାଙ୍କର ଅରିଜିନାଲ ଭିତର ରୂପଟା ପୁରା ବାହାରକୁ ଚାଲି ଆସିବ। କେମିତି ଦେଖୁନାହାନ୍ତି? ସାର୍ ଯୋଉ ପୁରା ଅଲଗା ରୂପରେ ଶୁଣୁଛନ୍ତି, ଦେଖୁନ ଏବେ ଦେଖନ୍ତୁ ମାଉସୀ କେମିତି ନା ତମର କ'ଣ ହେଲା? ପୁଣି ଇଆଡ଼େ ସିଆଡ଼େ ଅନୁଛନ୍ତି। ଆଜ୍ଞା ଆପଣ ନିଜ ଘର ଲୋକକୁ ଏମିତି ଏମିତି କରନ୍ତି ଇଗ୍ନୋର? ଏମାନେ ପରା ଆପଣଙ୍କ ଫ୍ୟାମିଲି, ଆଙ୍କେ ପରା ଆପଣଙ୍କୁ ଘରର ମୁଖିଆ ବନେଇଛନ୍ତି, ଏମାନେ ପରା ଆପଣଙ୍କ ଉପରେ ସବୁ ତାଙ୍କର ଘର ଦ୍ୱାର ପଇସା ହାନି ଲାଭ ସବୁ ଆକା ଛାଡ଼ି ଦେଇଛନ୍ତି। କ'ଣ ପାଇଁ? ଆପଣ ତାଙ୍କୁ ଶାସନ କରିବେ, ଆପଣ ତାଙ୍କ ପାଇଁ ଲଢ଼ିବେ, ଆପଣ ତାଙ୍କେ ପାଇଁ କାମ କରିବେ। ମୋର ଗୋଟେ କମ୍ପ୍ଲେନ୍ ଅଛି, କମଳା ଦୁଇଟାରୁ ଆଠ ଗଣ ନଳ ଦରକାର, ନଳ ଆମେ କି ପ୍ରଶ୍ନ ଧାନ କାଟି ସାରେ ନଳ ଉପାୟ କରନ୍ତୁ ସାରେ ନଳ ଉପାୟ ବଜା ନଳଟେ କରିଦିଅନ୍ତୁ ନଳଟେ ଭୁଲ କହିଥିଲି ବାପା ସାର୍ ଲଢ଼ିଛନ୍ତି ଲଢ଼ିଛନ୍ତି ନା ଅଲଗା ପ୍ରକାର ଲଢ଼ିଛନ୍ତି ଆଉ କ'ଣ ଖଣ୍ଡା ତରୱାଲ ଧରି ଲଢ଼ିଥାନ୍ତା ନା କ'ଣ? ଦେଖୁନାହାନ୍ତି କେମିତି ଲଢ଼ିଛନ୍ତି? ଆଜ୍ଞା ବିଚରା ଲୋକଟେ କେମିତି ଗାଡ଼ି ପଛରେ ଧାଇଁ ଧାଇଁକି ଯାଇକି କେମିତି କହୁଛନ୍ତି ଆଜ୍ଞା ଦେଖନ୍ତୁ ସାର୍ ତାଙ୍କ କଥା କେମିତି ଶୁଣିକି ପୁରା ସାଙ୍ଗେ ସାଙ୍ଗେ ନାଳ କ'ଣ ପୋଲ ବନେଇଦେବେ। ନାଳ ଉପାୟ କରନ୍ତୁ ସାରେ ନାଳ ଉପାୟ ସେ ତାଙ୍କର ପର୍ସନାଲ ଘର ମାଗୁନାହାନ୍ତି କି ପର୍ସନାଲ ଟଙ୍କା ମାଗୁନାହାନ୍ତି, ଯୋଉ ନାଳଟି ହବ ସେଟା ସର୍ବସାଧାରଣ ମାନଙ୍କ ପାଇଁ ହବ। ଯଦି ଗୋଟେ ନର୍ମାଲ ଲୋକଟେ ଜାଣିପାରୁଛି ମାତ୍ର ତାଙ୍କେ ଗୋଟେ ନାଳଟେ ଜରୁରୀ ବୋଲି, ଗୋଟେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ସେଠିକାର ସରପଞ୍ଚ ହୁଅନ୍ତୁ, ବିଡିଓ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେମିତି ଜାଣିପାରୁନାହାନ୍ତି ତାଙ୍କେ ନାଳ ଲୋଡ଼ା ବୋଲେ? ଆଜ୍ଞା ମୁଁ ବି ଏ ବାବଦରେ ଆପଣମାନଙ୍କୁ ଭୁଲ ଦେବି, ଆପଣ ଏମିତି ଲୋକକୁ ଚୟନ କରୁଛନ୍ତି ଯିଏ ଭୋଟ ପୂର୍ବରୁ ଆପଣମାନଙ୍କ ପଛରେ ଏମିତି ଟଙ୍କା ଧରିକି ଗୋଡ଼ାନ୍ତି, ଆଉ ସେମାନେ ଟଙ୍କା ଦିଅନ୍ତି ଆଉ ଆପଣମାନେ ବିକ୍ରି ହେଇଯାଆନ୍ତି, ଆଉ ଆଜିକା ଡେଟ୍ରେ ସେମାନେ ଏମିତି ଗାଡ଼ିରେ ଧାଇଁ ଧାଇଁକି ଯିବେ ଆଉ ଆପଣ ତାଙ୍କ ସାଇଟ୍ରେ ଏମିତି ଯେତେ ଧାଇଁ ଧାଇଁ ଭୋକିଲେ ବି ତାଙ୍କୁ କିଛି ଫରକ ପଡ଼ିବନି, ଏମିତି ଝାଡ଼ି ହେଇକି ଚାଲିଯିବେ ଯେମିତି ଚାଲିଗଲେ। ଦେଖନ୍ତୁ ନାଳ ଉପାୟ କରନ୍ତୁ ସାରେ ନାଳ ଉପାୟ ବଜା ନାଳଟେ କରିଦିଅନ୍ତୁ ଅନ୍ୟ ଲୋକମାନେ ଆଜି ତାଙ୍କର କଥା ଦେଖିକି ହସୁଛନ୍ତି, କିନ୍ତୁ ସେ ଲୋକମାନେ ବି ଜାଣିବା ଦରକାର ଆପଣ ଯୋଉ ନେତା ମନ୍ତ୍ରୀଙ୍କୁ ମାତ୍ର ସମର୍ଥନ କରିବାକୁ ଏଠି ଛିଡ଼ା ହେଇଛନ୍ତି, ଆଜ୍ଞା ଆଜ୍ଞା ହେଉଛନ୍ତି, ସେ ନେତା ମନ୍ତ୍ରୀ ଆପଣଙ୍କର ସେବା କରିବା ପାଇଁକି ସେ ଚେୟାରରେ ବସିଛନ୍ତି। ଆଉ ଏଇ ଯୋଉ ଲୋକ ତାଙ୍କୁ ଘର କାମ ଝାଡୁ ମାରିବାକୁ କି ବାସନ ମାଜିବାକୁ ଡାକୁନଥିଲେ, ତାଙ୍କେ କହୁଥିଲେ ଯେ ତାଙ୍କୁ ନାଳଟେ ଦରକାର। ନାଳ ଉପାୟ କରନ୍ତୁ ସାରେ ନାଳ ଉପାୟ ବଜା ନାଳଟେ କରିଦିଅନ୍ତୁ ନାଳଟେ ଆଜ୍ଞା ଏ ମଉସା ଜଣକ ହଉଛନ୍ତି ମଥୁରୀ ମଲ୍ଲିକ, ସେ ସେ ବିଧାୟକଙ୍କୁ ନାଳ ପାଇଁ ଅପିଲ କରୁଛନ୍ତି ଧାଇଁ ଧାଇଁକି ତାଙ୍କ ପଛରେ। ନାଳ ଉପାୟ କରନ୍ତୁ ସାରେ ନାଳ ଉପାୟ ବଜା ନାଳଟେ କରିଦିଅନ୍ତୁ ନାଳଟେ ନାଳଟେ ହେଲେ ଯେ କେତେ ଚାଷୀ ଉପକୃତ ହେବେ ତାର ଠିକ୍ ଠିକଣା ନାହିଁ। ଯେତେବେଳେ ଆମ ରାଜ୍ୟକୁ ସରକାର କହୁଛନ୍ତି କୃଷିକୁ ସ୍ପେଶାଲ ପ୍ରାୟୋରିଟି ଦିଆଯିବ, ଦେଖନ୍ତୁ ଜଣେ କୃଷିକୁ କେମିତି ତାଙ୍କ ପଛରେ ଧାଇଁ ଧାଇଁକି ନିଆଯାଉଛି। ନାଳ ଉପାୟ କରନ୍ତୁ ସାରେ ନାଳ ଉପାୟ ବଜା ନାଳଟେ କରିଦିଅନ୍ତୁ ନାଳଟେ ଆଜ୍ଞା ଏସବୁ ଆଉ କେତେ ଦିନ ଦେଖିବ ମୁଁ ବି ଆଜ୍ଞା ବୁଝିପାରୁନି। ସରକାର କହୁଛନ୍ତି ଚାଷ କରନ୍ତୁ ହେଲେ ମଣ୍ଡିରେ ଧାନ ପଡ଼ିକି ରହୁଛି,
ସରକାର କହୁଛନ୍ତି ଏଠି ଦାଦନ ରହିବେନି, ଏଠି ଆମ ଲୋକ ଯାଇ ବାହାରେ ଦାଦନ ଖଟୁଛନ୍ତି, ଆମ କପାତୁଳକୁ ସେମାନେ ବିକ୍ରି କରିକି ବଡ଼ ଲୋକ ହେଉଛନ୍ତି, ଏଠି ଆମ ଚାଷୀମାନେ ପାଣି ମୁଣ୍ଡେ ପାଇଁକି ଗୋଡ଼ ହାତ ତଳେ ପଡ଼ୁଛନ୍ତି କିନ୍ତୁ ଆମ ପାଣିକି ବାହାର ରାଜ୍ୟ ଲୋକ ନେଇଯାଉଛନ୍ତି, ଏଠି ଯେତେବେଳେ ଷ୍ଟେଜ୍ ଉପରେ ଛିଡ଼ା ହେଇକି ବହୁତ ବଡ଼ ବଡ଼ 15 କିଲିଆ 18 କିଲିଆ ଭାଷଣ ମାରିଦେଉଛନ୍ତି ଆମ ନେତା ମନ୍ତ୍ରୀମାନେ, ସେତେବେଳେ ଆମେମାନେ ତଳେ ଛିଡ଼ା ହେଇକି ପୁରା ତାଳି ମାରିଦେଉଛୁ, କିନ୍ତୁ ଓହ୍ଲେଇଲା ପରେ ଅବସ୍ଥା ଏଇଆ। नाल उपाय कर सारे नाल उपाय बजा नाल कर ଏମିତି କେତେ ଦିନ ଚାଲିବ ଆଜ୍ଞା ମୁଁ ଜାଣିନି, ଏତିକି ଜାଣିଛି ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେବା ଆମକୁ କେହି ବାଗେଇ ପାରିବେନି, ଆଉ ଆମେ ଯଦି ବାଗେଇ ନ ହେବା ଏମିତି ସମସ୍ତଙ୍କ ପଛରେ ଆମକୁ ଆଜ୍ଞା ଧାଇଁବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଏଇ ଧାଇଁବାକୁ ପସନ୍ଦ କରିବେନି, ନିଜେ ସଚେତନ ହେବାକୁ ପସନ୍ଦ କରିବେ। ହେଲେ ଆଜି ସମୟ ଅଛି ଆପଣମାନଙ୍କୁ ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ, ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ୱାଲା ଏପିସୋଡ଼ରେ ପୁଣି ସେମ୍ ଚ୍ୟାନେଲ ସେମ୍ ଟାଇମ୍ରେ, କିନ୍ତୁ ଆପଣମାନଙ୍କୁ ମାତ୍ର ମୋତେ ଅପେକ୍ଷା କରିବାକୁ ପଡ଼ିଥିବ, ସେପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ, ସମସ୍ତଙ୍କୁ ହସର କାରଣ ବନନ୍ତୁ, ହସିଲା ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ମୋର ହ୍ୱାଟ୍ସଆପ୍ ନମ୍ବରଟା ହେତୁ ଅଛି, ଯଦି ଆଉ ଥରେ ହେତୁ ପକେଇ ଦେଉଛି 8093954141, ପକ୍କା ସେଥିରେ ଭିଡ଼ିଓ ପଠେଇବେ। ରହିଲି, ନମସ୍କାର।